ମୋର କେବଳ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଯେ ଯାହା ବି ହେଉଛି ଗୋଟେ ଇମ୍ପାର୍ସିଆଲ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଆଉ କେହି ତା ଭିତରେ ଇଣ୍ଟରଫେୟାର କରନ୍ତୁ ନାହିଁ। ଯେମିତି ଗୋଟେ କଏନ୍ର ଦୁଇ ପାଖରେ ଆମେ ଗୋଟେ ଆର୍ମି ଅଛୁ, ଗୋଟେ ପୋଲିସ ଅଛି, ସେମାନେ ଦେଶ ସେବା କରୁଛନ୍ତି, ଆମେ ଓଡ଼ିଶାର ଜନସଭାମାନଙ୍କ ପାଇଁ, ଜନଲୋକମାନଙ୍କ ପାଇଁ କାମ କରୁଛୁ। ତେଣୁ ଆ ଦେହରେ କୌଣସି ଇମ୍ପାର୍ସିଆଲ, ଯେମିତି ଗୋଟେ ଆର୍ମିର ଭଉଣୀଟେ ଯଦି ତା ଭିତରେ ଆଫ୍ଟର ବେଲ୍ରେ, ଆଫ୍ଟର ବେଲ୍ ପରେ 3.45 ମିନିଟ୍ସର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, 3 minutes 45 seconds ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଆଧାର କରି ମୁଁ କେବଳ କହିବାକୁ ଚାହୁଁଛି ଯେ ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି କରାଯାଉ। ଆଉ ଯିଏ ଦୋଷୀ ଅଛି, ଇଦର ମୋର ପୋଲିସ ଭାଇ ହୁଅନ୍ତୁ କିମ୍ବା ସେପଟେ ଯିଏ ଦୋଷୀ ଅଛନ୍ତି, ତାକୁ ଇମ୍ପାର୍ସିଆଲ ଆଉ ଜଲ୍ଦି ଜଲ୍ଦି ଦୋଷୀ ସାବ୍ୟସ୍ତ କରାଯାଉ। ଆଦରେ ମୋର ଏତିକି କହିବାକୁ ଚାହୁଁଛି ଯେ ଆଦରେ ଅନ୍ୟ କୌଣସି ପଲିଟିକାଲ ଏଜ୍ କରା ନଯାଉ, ଏତିକି କେବଳ ଗୋଟିଏ ଓଡ଼ିଶାବାସୀଙ୍କ ସାମ୍ନାରେ ମୋର ଏତିକି ଗୋଟିଏ ରିକ୍ୱେଷ୍ଟ। ସେଇଟା ଆମେ କେମିତି କହିପାରିବା, ଯିଏ ଯେଉଁମାନେ ଇନକ୍ୱାରି ଅଫିସର ଅଛନ୍ତି, ଏଇଟା ତ ତଦନ୍ତ କ୍ରାଇମବ୍ରାଞ୍ଚକୁ ନିଆଯାଇଛି, ତେଣୁ ଏଇଟା ଜୁଡ଼ିସିଆଲ ଇନକ୍ୱାରି କରାଯାଉଛି, କରିବାକୁ ଚେଷ୍ଟା କରାଯାଉଛି। ଯଦି ଜୁଡ଼ିସିଆଲ ଇନକ୍ୱାରି ହେଉଛି ତାହେଲେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, କିନ୍ତୁ ଇମ୍ପାର୍ସିଆଲ କରାଯାଉ। କିନ୍ତୁ ଆମ ଭିତରେ ଆର୍ମି ପୋଲିସ ଆଉ ଇଏ ଭିତରେ ଏମିତି ଡିଫରେନ୍ସ ସୃଷ୍ଟି ନ କରାଯାଉ, ଏଇଟା ଗୋଟେ ହମ୍ବଲି ସମସ୍ତଙ୍କ ସବୁ ପଲିଟି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ। ଆଉ ଏଇଟାକୁ ଯେମିତି ଆପଣମାନେ ଦେଖୁଥିବେ, ଯେମିତି ଫେସବୁକ୍ ହ୍ୱାଟ୍ସଅପ୍ ଏଇଥିରେ ଏଇ ଯେଉଁ ଚାଲିଛି ଯେଉଁ ଟ୍ରେଣ୍ଡଟା ସୋସିଆଲ ମିଡ଼ିଆରେ, କିଏ କାହାକୁ ଗାଳି ଦେଉଛି, ଇଏ ଦେଉ, କିଏ ଆର୍ମିକୁ ସପୋର୍ଟ କରୁଛି, କିଏ ପୋଲିସକୁ ସପୋର୍ଟ, ଏଇ ଆମ ଭିତରେ ଦ୍ୱିଭାଗ ନ କରାଯାଉ, ଏଇଟା ଗୋଟିଏ ରିକ୍ୱେଷ୍ଟ। ଯାହା ତ ହେଇସାରିଛି ହେଇସାରିଛି, ଆଉ ତାକୁ ଆମେ କ'ଣ କରିପାରିବା। ସାର୍ ବି ଯେଉଁଟା କହିଛନ୍ତି ମୁଁ ତା ଦେହରେ ଏକମତ ଅଛି, କିନ୍ତୁ ଯାହା ତ ହେଇସାରିଛି, କିନ୍ତୁ ଅବିକା କ'ଣ ଆଉ ଆଗକୁ ଆଗ୍ରାଭେଟ୍ ନ ହଉ, ସେଇଟା ଉପରେ ମୁଁ ସେତିକି ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ରିକ୍ୱେଷ୍ଟ। ଆମ ଭିତରେ କିଏ କ୍ରିଏଟ୍ କରୁଛି ସେଇଟା ଆପଣମାନେ କ'ଣ ଜାଣିପାରୁନାହାନ୍ତି, କିଏ କରୁଛି ମୁଁ କ'ଣ କହିପାରିବି ସେଇଟାକୁ, ଆମେ ସମସ୍ତେ ଏକ। ତେଣୁ ମୁଁ ନା ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଏଇଟାକୁ ଆପଣ ନିଜ ହୃଦବୋଧ କରନ୍ତୁ, କାରଣ ଆଫ୍ଟର ବେଲ୍ ପରେ ସେ ଭଉଣୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଇଟା ଆପଣମାନେ ବି ଜାଣିଛନ୍ତି, ଏଇଟା ମିଡ଼ିଆ ଆଗରେ ମୁଁ ଦୋହରାଇବାକୁ ଚାହୁଁନି। ସେଇ ଯେଉଁ ଜିନିଷଟା ହେଇଛି, ସେଇ ଯେଉଁ ପର୍ଟିକୁଲାରଲି 3.45 seconds ଯେଉଁ ଭିଡ଼ିଓଟା, ତାର ତଦନ୍ତ ଜୁଡ଼ିସିଆଲି ଭଲ ଭାବରେ କରାଯାଉ, ଆଉ ଯେଉଁଟା ଠିକ୍ ସେଇଟାକୁ ସତ୍ୟକୁ ଉଜାଗର କରାଯାଉ। ଆଉ ଆମ ନାହିଁ, କାରଣ ସମସ୍ତେ ଆମର ସମସ୍ତେ ଏକ, କାରଣ ଆମେ ଗୋଟେ କଏନ୍ର ଦୁଇ ପଟରେ ଅଛୁ, ଗୋଟେ ଆର୍ମି ଅଛି, ଗୋଟେ ପୋଲିସ ଅଛି, ସେମାନେ ଯେମିତି ରକ୍ତ ଦେଇକି ବର୍ଡ଼ରରେ ଇଏ କରୁଛନ୍ତି, ଆମେ ବି ଏଠି ରକ୍ତ ଦେଇକି ଆମ ଦେଶ ସେବା କରୁଛୁ। ଏତିକି ଆପଣମାନଙ୍କ ମାଧ୍ୟମରେ ମୋର ଏତିକି ଓଡ଼ିଶାବାସୀଙ୍କ ପାଖରେ ରିକ୍ୱେଷ୍ଟ, ଆଉ ମୁଁ କିଛି କହିବାକୁ ଚାହୁଁନି।